Hello student, welcome you all in my class. Today we will discuss on about what is cancer. So let's start. It is a growth disorder of the cell. तो मैंने कौन है आमें जो कैंसर टा को देखीजे साधारण तो कैंसर रे कौन हुए ना कौन सी सेल रो जदि ग्रोथ रे कौन सी प्रॉब्लम आसला तल सेटा माने ऑटोमेटिकली तार डे वाइज से कौन हुए ना कैंसर रे कन्वर्टेड हो जाए कैंसर इज रेफर्ड टू आज अन ताको यदि आउटे एक्सप्लेन करके हमें कहवा तो कैंसर इज रेफर्ड टू आज अन एलिमेंट कैरेक्टरिस्टिक बाय अन ऑन रेस्ट्रेंट ग्रोथ ऑफ abnormal cell ता माने जदी गुटे सेल टा normally growth न करिकिरी से abnormal growth करिबो आ से कोन हबो ना unrestrained rest नै करी से growth करु नथिबो unrestrained condition रे से growth करिबो which if untreated जदी हमे ताको treatment न करिबा से abnormal growth रा जदी check न रहिबो बा ताको हमे treatment न करिबा and uncheck eventually kill the patient ta mane ye kon hobo na patient ko kill kar dabo next dekhiba now it is known that jote amara cancer upare adhika research kara hai ki dekha jai chi the cancer is a gene disorder of a somatic tissue to it is somatic tissue ro genetically disorder thaka se cancer ho chi in which damaged gene fail to properly control the cell proliferation तो ये कौन करे ना कौन सी कारण रो कैंसर जो हुए तो सही सेल निजर जीन रो कंट्रोल टा को हराई दे थाए आ कौन हुए नेक्स्ट देखिबा नाउ इट इज नोन दैट कैंसर इज ए जीन डिसऑर्डर तो एबे देखा जाय छी रिसर्च कराएंगिरी कौन ना एटा गोटे वन टाइप ऑफ जेनेटिकली डिसऑर्डर अंडर रे आसु छी को जेनेटिकली डिसऑर्डर ना सोम्य कोष रे हमरो जो डिसऑर्डर देखाउ छी सोमाटिक सेल कहले हमरो सेल दुई प्रकार रे देखिया गोटे रिप्रोडक्टिव सेल आउटा हो जी आमर सोमाटिक सेल जोटा को सोमाटिक सेल ताको हमें बॉडी सेल बोली कहिबा आउट जोटा को आउट जोटा को रहला जनन कोष रे जोटा को देखा जाय सेटा हो जी रिप्रोडक्टिव सेल तो ए कैंसर टा हमर देखा हो जी सोमाटिक सेल रे बा सोम्य कोष रे एटा देखा जिवो इन व्हिच डैमेज्ड जीन फेल टू प्रॉपर्ली कंट्रोल द सेल प्रोलिफरेशन तमने प्रोलिफरेशन मीन्स कौन ना जो सेल रो जो ओवर ग्रोथ होबा रैपिडली जो ग्रोथ होबा सेटा को से कंट्रोल करि पारे नी के कंट्रोल करि पारे नी सेही सेल ले थिबा जीन तार कंट्रोल बाहर रही जाए सेल रो ग्रोथ रा जोति फळ रे कोन हुए ना डैमेज हे जाए कि माने सेल माने जीन टा डैमेज कंडीशन को पळे आसे आ सेल रो प्रॉपर ग्रोथ को से कंट्रोल करि पारे नी सेय समय रे हमको हमरो सेल रो कोन कैंसर स्टेज को चले आसे कैंसर रिजल्ट फ्रॉम द मैच्युरे म्यूटेशन ऑफ द जीन एनकोडिंग दिज प्रोटीन्स तो से जो जीन गुड़ाक कौन हुए ना म्यूटेशन हो सारती म्यूटेशन निजर कंट्रोल बाहर को पलि आसवा म्यूटांट हो जावा तो कैंसर रिजल्ट फ्रॉम द म्यूटेशन ऑफ द जीन कैंसर कौटू सृष्टि होगा ना जीन जदि म्यूटेशन हो जाए जीन म्यूटेशन हवा फल कौन हुए ना से प्रोटीन टा को ठीक से सिंथेसाइज कर पारे नी बा प्रॉपर कोडिंग टा फॉर्मेशन कर पारे नी जो थी कि जीन कौन हुए ना म्यूटेंट हो जाए देन देखियो टाइप्स कैंसर कैन बी डिवाइडेड इनटू फॉलोइंग टाइप्स आमे देखिबा कैंसर केते भाग रे विभक्त कराय छे फर्स्ट होची कार्सिनोमास कैर्सिनोमास व्हेन मैलिग्नेंट ग्रोथ ऑकर इन द एपिथेलियल टिश्यू कवरिंग द बॉडी ऑर्गन्स कॉल्ड कार्सिनोमा एबे देखिया मैलिग्नेंट ग्रोथ कहले कौन बुझा जीव एबे देखिया कौन ना ट्यूमर कहा को कहा जाए ना फास्ट होची क्लस्टर ऑफ अ सेल एटा बुझाया पूर्व मु खाली गोटा हिंट्स दउची कौन ना ट्यूमर कहा को कहा जीव ना क्लस्टर ऑफ अ सेल्स जत बले सेल्स माने कौन करबे ना ठूल हे जिबे गोटे जगह रे बा गदा हे कि रहबे सेत बले हमर ट्यूमर फॉर्मेशन होबा देन देखिबा ए ट्यूमर रो हायर फॉर्म टा को हमें कहबा बेनिंग ट्यूमर बोली को हाजिबो इट डज नॉट इन्वेड नियर बाय टिश्यू ये कौन करे ना ए भली गोटे फिगर हे करके देखा चाहूँगी जे एटा को आमे कहवा कौन ना बेनिंग ट्यूमर बोली आउ एटा को मैलिग्नेंट ट्यूमर बोली कहवा तो डिफरेंस बिटवीन द बेनिंग ट्यूमर एंड मैलिग्नेंट ट्यूमर कौन रहिबो ना आमर जो गुड़ाक एटा रहिबो कौन बेनिंग ट्यूमरटा ये साधारणत नियर बाय टिश्यू को केबे स्प्रेड कर नथिबो त माने ये गोटे पर्टिकुलर सेप भितर रही थोटा के स्प्रेड कर नथिबो
ଦାଟ୍ ଡୁ ନଟ୍ ସ୍ପ୍ରେଡ୍ ଟୁ ଦ ଅଦର୍ ପାର୍ଟ ଅଫ୍ ଦ ବଡି। ତ ମାନେ ଏ ଷ୍ଟେଜ୍ରେ ରହିଲେ ଏଇଟା କ୍ୟୁରେବୁଲ୍ ହେଇପାରିବ। ନେକ୍ସଟ ଦେଖିବା ମାଲିଗ୍ନାଣ୍ଟ, ମାଲିଗ୍ନାଣ୍ଟ କ୍ୟାନ୍ ଗ୍ରୋଥ୍ କ୍ୱିକ୍ଲି। ଏ ଟ୍ୟୁମର୍ଟା ଶୀଘ୍ର ଗ୍ରୋଥ୍ କରିଯାଏ, ମାନେ କ'ଣ ତା'ର ସ୍ପ୍ରେଡ୍ କରିଯିବ ଏଇ ଷ୍ଟେଜ୍। ଯେତେବେଳେ ବେନିଂ ଟ୍ୟୁମର୍ଟା ମାଲିଗ୍ନାଣ୍ଟ ଟ୍ୟୁମର୍ ଫର୍ମକୁ ଚାଲି ଆସୁଥିବ, ତ ସେ କ'ଣ କରେ ନା ବହୁତ ଶୀଘ୍ର ସ୍ପ୍ରେଡ୍ କରିବ, ବହୁତ ଶୀଘ୍ର ଗ୍ରୋଥ୍ କରିପାରିବ, ଆଉ ଅଦର୍ ପାର୍ଟକୁ ମଧ୍ୟ ଆଫେକ୍ଟ କରିପାରୁଥିବ। ତ ସେଇ ଷ୍ଟେଜ୍ରେ ଏଇଟାକୁ ମାଲିଗ୍ନାଣ୍ଟ ଟ୍ୟୁମର୍ ବୋଲି କହିବା। ତା'ମାନେ ମାଲିଗ୍ନାଣ୍ଟ ଟ୍ୟୁମର୍ ଆସିଲା ବେଳକୁ କ୍ୟାନ୍ସର୍ ଷ୍ଟେଜ୍ ଧରିଯାଇଥାଏ। ତ ଏବେ ମୁଁ ଯେଉଁଟାକ କହିଲି କ'ଣ ନା ଟାଇପ୍ସ ଅଫ୍ କ୍ୟାନ୍ସର୍ ଅଣ୍ଡର୍ରେ ଆମେ ଯେଉଁଟାକ ଦେଖୁଛେ, ତ କାର୍ସିନୋମାସ୍ ଆମର ଡିଫରେଣ୍ଟ ଟାଇପ୍ସର ହୋଇଥାନ୍ତି କ୍ୟାନ୍ସର ମାନେ। ତ ଫାର୍ଷ୍ଟ ଯେଉଁଟାକ ଆସିଲା କାର୍ସିନୋମାସ୍, ୱେନ୍ ଦ ମାଲିଗ୍ନାଣ୍ଟ ଗ୍ରୋଥ୍ ଅକର୍ ଇନ୍ ଦ ଏପିଥେଲିଆଲ୍ ଟିସୁ। ଯେତେବେଳେ ଏପିଥେଲିଆଲ୍ ଟିସୁର ମାଲିଗ୍ନାଣ୍ଟ କଣ୍ଡିସନ୍ ଆସିଯାଇଥିବ ବା ସେଇଟା ସ୍ପ୍ରେଡ୍ କରିବାକୁ କଣ୍ଡିସନ୍କୁ ଆସିଯାଇଥିବ, କଭରିଂ ଦ ବଡି ଅର୍ଗାନ୍ କଲ୍ଡ କାର୍ସିନୋମା। ତ ଯେତେବେଳେ ବଡିର ଡିଫରେଣ୍ଟ ଅର୍ଗାନ୍ର କଭରିଂକୁ ଇଏ ଆଫେକ୍ଟ କରିଥିବ, ତ ସେତେବେଳେ ସେଇଟାକୁ ଆମେ କ'ଣ କହିବା କାର୍ସିନୋମାସ୍ ବୋଲି କହିବା। ଜଷ୍ଟ ଏକ୍ଜାମ୍ପଲ୍, କ୍ୟାନ୍ସର୍ ଇନ୍ ଦ ଷ୍ଟୋମାକ୍, ପାନକ୍ରିଆସ୍, ଲଙ୍ଗ୍ସ, ବ୍ରେଷ୍ଟ ଏସେଟ୍ରାକୁ ଆମେ ଏକ୍ଜାମ୍ପଲ୍ ଯିବ କାହାର ନା କାର୍ସିନୋମାସ୍ର ଏକ୍ଜାମ୍ପଲ୍ରେ ଯିବ। ଦେନ୍ ଦେଖିବା ସାର୍କୋମାସ୍ କାହାକୁ କୁହାଯିବ। ଦିଜ୍ ଆର୍ ଦ ଅଲ୍ସୋ ଦ ମାଲିଗ୍ନାଣ୍ଟ ଗ୍ରୋଥ୍ ଡେଭଲପିଂ ଇନ୍ ସଚ୍ ଟାଇପ୍ ଅଫ୍ ଟିସୁ ହୁଇଚ୍ ଡିରାଇଭ୍ ଫ୍ରମ୍ ଦ ମେସୋଡର୍ମାଲ୍। ମେସୋଡର୍ମାଲ୍ ଅରିଜିନ୍, ଆମର ମେସୋଡର୍ମାଲ୍ର ଅରିଜିନ୍ରୁ ଯେଉଁମାନେ ସୃଷ୍ଟି ହେଇଥାନ୍ତି, ତ ସାଧାରଣତଃ ସେଇମାନଙ୍କୁ ଇଏ ବେଶୀ ଆଫେକ୍ଟ କରେ। ଜଷ୍ଟ ଲାଇକ୍ କ୍ୟାନ୍ସର୍ ଇନ୍ ଦ ଲିମ୍ଫ, ଲିମ୍ଫ ନୋଡ଼୍ରେ କ୍ୟାନ୍ସର୍ ହେବା, ଆମର ବୋନ୍ରେ କ୍ୟାନ୍ସର୍ ହେବା, ମସଲ୍ସରେ ଟ୍ୟୁମର୍ ଆସିଯିବା, ଏହିସବୁ। ଦେନ୍ ଥାର୍ଡ଼ରେ ଆସିଲା କ'ଣ ନା ଲ୍ୟୁକେମିଆ। ଲ୍ୟୁକେମିଆ କ'ଣ ଆସିବ ନା ଇଟ୍ ଡେଭଲପ୍ ଫ୍ରମ୍ ଦ ଅନ୍ଚେକ୍ଡ। ଦେନ୍ ଦେଖିବା ଲ୍ୟୁକେମିଆ ଅଣ୍ଡର୍ରେ କ'ଣ ଆସିବ, ଇଟ୍ ଡେଭଲପ୍ ଫ୍ରମ୍ ଦ ଅନ୍ଚେକ୍ଡ ପ୍ରୋଲିଫରେସନ୍ ଅଫ୍ ଲ୍ୟୁକୋସାଇଟ୍ ପ୍ରେଜେଣ୍ଟ ଇନ୍ ଦ ବ୍ଲଡ଼। ସାଧାରଣତଃ ଲ୍ୟୁକୋମିଆଟା ଆମର ବ୍ଲଡ଼୍ ସେଲ୍କୁ ଆଫେକ୍ଟ କରୁଥିବ। ବ୍ଲଡ଼୍ ସେଲ୍ର କାହାର ନା ଲ୍ୟୁକୋସାଇଟ୍, ଲ୍ୟୁକୋସାଇଟ୍ ମିନ୍ସ WBC, ଆମର ହ୍ୱାଇଟ୍ ବ୍ଲଡ଼୍ କର୍ପସୁଲ୍ସକୁ ଆଫେକ୍ଟ କରୁଥିବ। ଯଦି ସେମାନଙ୍କର ଗ୍ରୋଥ୍ଟା ଅନ୍କଣ୍ଟ୍ରୋଲ୍ କଣ୍ଡିସନ୍କୁ ଚାଲି ଆସିଥିବ ଆଉ ସେଇଟା ଅନ୍ଚେକ୍ କଣ୍ଡିସନ୍ରେ ରହିବ, ତାହେଲେ ଏଇଟା ଲ୍ୟୁକୋମିଆକୁ ଆଫେକ୍ଟ କରିଯିବ। ଇଟ୍ ଇଜ୍ ଜେନେରାଲି କଲ୍ଡ ଦ ବ୍ଲଡ଼୍ କ୍ୟାନ୍ସର୍, ଏଇଟାକୁ ଆମେ ବ୍ଲଡ଼୍ କ୍ୟାନ୍ସର୍ ବୋଲି କହିବା। ଏଇଟି ଅକରିନ୍ଦ ସାଧାରଣତଃ ଏଇଟା କେଉଁଠି ଦେଖାଯାଏ ନା ଆମର ବ୍ଲଡ଼୍ ଫର୍ମିଂ ଅର୍ଗାନ୍ସ, ଜଷ୍ଟ ଲାଇକ୍ ବୋନ୍ ମ୍ୟାରୋ। ସାଧାରଣତଃ ବୋନ୍ ମ୍ୟାରୋ ବା ଅସ୍ଥି ମଜରେ ଏଇଟା ରହିଥିବ। ତ ଅସ୍ଥି ମଜରୁ ଆମର କ'ଣ ହେଉଛି ନା ଲ୍ୟୁକୋସାଇଟ୍ ଆମର ଫର୍ମେସନ୍ ବା ଆମର RBCର ଫର୍ମେସନ୍ଟା ରହୁଛି। ଯଦି ବୋନ୍ ମ୍ୟାରୋକୁ ଆଫେକ୍ଟ କରିଥିବ କିଏ ଆମର ଏଇ ବୋନ୍ ମ୍ୟାରୋର କ'ଣ ନିଜର ଉପରେ ସେଇ ଯେଉଁ ସେଲ୍ସ ଗୁଡ଼ାକ ଥିବେ ତାଙ୍କର ନିଜ ଉପରେ କଣ୍ଟ୍ରୋଲ୍ ରହିବନି ବା ସେମାନଙ୍କର ଗ୍ରୋଥ୍ଟା ମାନେ ଅନ୍କଣ୍ଟ୍ରୋଲ୍ କଣ୍ଡିସନ୍କୁ ଆସିଯିବ। ସେମାନେ ଆବ୍ନର୍ମାଲିଟି ଭଳିଆ କାମ କରିବେ ବା ସେଠାରେ ଥିବା ଜିନ୍ ଗୁଡ଼ାକ ଯଦି ମ୍ୟୁଟେସନ୍ ହେଇସାରିଥିବ ତାହେଲେ ତ ସେଇଟା କ'ଣ ହେବ ନା ଆଫେକ୍ଟ କରିଯାଇଥିବ କ୍ୟାନ୍ସର୍କୁ। ଦେନ୍ ଦେଖିବା କଜ୍ ଅଫ୍ କ୍ୟାନ୍ସର୍, କ୍ୟାନ୍ସର୍ର କାରଣ ସବୁ କ'ଣ ରହିବ ନା ଫଲୋଇଂ ଆସେପ୍ଟସ୍। ତ ବିଶ୍ୱାସ କରାଯାଏ ଯେ ଏଇ କାରଣ ଗୁଡ଼ାକର ସକାଶେ କ୍ୟାନ୍ସର୍ ଆମକୁ ହୁଏ। ଜଷ୍ଟ ଲାଇକ୍ ଏକ୍ସେସ୍ ସ୍ମୋକିଂ ହାଜ୍ ବିନ୍ ଫାଉଣ୍ଡ ଟୁ ବି ଆସୋସିଏଟେଡ୍ ୱିଥ୍ ଦ ଲଙ୍ଗ୍ କ୍ୟାନ୍ସର୍। ଯଦି ଅଧିକ ପରିମାଣରେ ସ୍ମୋକିଂ ରହିବ ତାହେଲେ ଏଇଟା ଲଙ୍ଗ୍ କ୍ୟାନ୍ସର୍କୁ ଆଫେକ୍ଟ କରିବ। କ୍ୟାନ୍ସର୍ ଇନ୍ ଦ ୟୁରିନାରୀ ବ୍ଲାଡ଼ର୍ ହଉ, ଥ୍ରୋଟ୍ସ ହଉ, ମାଉଥ୍ କେ ହଉ, ଏଗୁଡ଼ାକୁ ଆଫେକ୍ଟ କରିବାର ସମ୍ଭାବନା ଥାଏ। ନେକ୍ସଟ ଆସିଲା ଚ୍ୟୁଇଂ ଅଫ୍ ଏ ଟବାକୋ, ଟବାକୋ ଚୋବେଇବା, ଆଉ ରହିଲା ଆମର ବିଟେଲ୍ ନଟ୍, ପାନ ଗୁଆକୁ ବ୍ୟବହାର କରିବା ଦ୍ୱାରା ବିଲିଭ୍ କରାଯାଏ ଯେ କ୍ୟାନ୍ସର୍ ହେଇଥାଏ ଇସୋଫାଗସ୍, ଥ୍ରୋଟ୍ସ, ମାଉଥ୍ ବି ହେଇପାରିବ ଆମର ଏଇ ଜାଗାରେ ଆମର କ'ଣ କ୍ୟାନ୍ସର୍ ଦେଖାଯାଇପାରିବ। ନେକ୍ସଟ ଆସିଲା ଲଙ୍ଗ୍ ଟର୍ମ ଏକ୍ସପୋଜ୍ ଟୁ ଦ କେମିକାଲ୍ସ, ହେଭି ମେଟାଲ୍ସ କ୍ୟାନ୍ କଜ୍ କ୍ୟାନ୍ସର୍। ଯଦି ଆମେ ଗୋଟେ ଲୋକ ଯଦି କୌଣସି କଳକାରଖାନାରେ ବା କୌଣସି କେମିକାଲ୍ ଇଣ୍ଡଷ୍ଟ୍ରିରେ ବହୁଦିନ ଧରିକିରି କାମ କରିଥିବ, ହେଭି ମେଟାଲ୍ସର ସଂସ୍ପର୍ଶରେ ଆସୁଥିବ, ଦେନ୍ ତାକୁ ବି କ୍ୟାନ୍ସର୍ ହେବାର ସମ୍ଭାବନା ଥାଏ। ଦେନ୍ ଆସିଲା ଯଦି କୌଣସି ରେଡିଏସନ୍, ଜଷ୍ଟ ଲାଇକ୍ ଏକ୍ସରେ, ଗାମାରେ, ଏଇମାନଙ୍କର ସଂସ୍ପର୍ଶରେ ଯଦି ସବୁବେଳେ ଆସୁଥିବା ତାହେଲେ ସେଇ ଆୟୋନିକ୍ ରେଡିଏସନ୍ର ଏକ୍ସପୋଜ୍ରେ ଆମକୁ ମଧ୍ୟ କ୍ୟାନ୍ସର୍ ହେବାର ସମ୍ଭାବନା ରହିବ। ଆଲକୋହଲ୍ ଇଜ୍ ଥଟ୍ ଟୁ ବି କଜ୍ କ୍ୟାନ୍ସର୍ ଇନ୍ ଦ ଲିଭର୍। ଆଲକୋହଲ୍ର ୟୁଜ୍ଟା ଲିଭର୍ କ୍ୟାନ୍ସର୍ ହଉ, ଗଲ୍ବ୍ଲାଡ଼ର୍ର କ୍ୟାନ୍ସର୍ ହଉ, ଷ୍ଟୋମାକ୍ର କ୍ୟାନ୍ସର୍ ହଉ, ଏହିସବୁ କ୍ୟାନ୍ସର୍ କରିବାର ସମ୍ଭାବନା ଥାଏ। ନେକ୍ସଟ ଦେଖିବା ଇଟ୍ ଇଜ୍ ଥଟ୍ ଟୁ ଦ୍ୟାଟ୍ ଦ ଆଭବ୍ ସବଷ୍ଟାନ୍ସେସ୍ ଆର୍ ମ୍ୟୁଟାଜିନ୍ ହୁଇଚ୍ କ୍ୟାନ୍ କଜ୍ ମ୍ୟୁଟେସନ୍ ଇନ୍ ଦ ଜିନ୍। ଏଇ ଆଲକୋହଲ୍ର ୟୁଜ୍ ହେଲା, ହେବି ସିଗାରେଟ୍ର ୟୁଜ୍ ହେଲା, ଏମାନେ କ'ଣ କରନ୍ତି ନା ଏମାନଙ୍କ
ଏମାନେ ବଡି ଭିତରକୁ ଏଣ୍ଟ୍ରି କଲାପରେ ଏମାନେ ମ୍ୟୁଟା ଜିନ୍ ଭଳିଆ କାମ କରନ୍ତି ବା କୌଣସି ସେଲ୍କୁ ମ୍ୟୁଟେସନ୍ କରେଇଦେବାର କାପାସିଟି ଏମାନଙ୍କ ପାଖରେ ଥାଏ ବା ସେମାନଙ୍କର ଗ୍ରୋଥଟାକୁ ଇଏ ବଦଳେଇ ଦେବାର କାପାସିଟି ରଖିଥାଏ ଯେଉଁଥିପାଇଁ କି କ'ଣ ହୁଏ ନା ମ୍ୟୁଟେସନ୍ ଜିନ୍ରେ ଘଟିଯାଏ। ନେକ୍ସଟ ଦେଖିବା ଆଟ୍ ଦିସ୍ ମ୍ୟୁଟେସନ୍ ମ୍ୟୁଟାଣ୍ଟ ଜିନ୍ ହାଭ୍ ନୋ କଣ୍ଟ୍ରୋଲ ଯେତେବେଳେ ଗୋଟେ ଜିନ୍ ବା ଗୋଟେ ସେଲ୍ ନିଜର ନିଜେ ମ୍ୟୁଟେସନ୍ ହେଇଯିବ ତ ସେ ସେଲ୍ର ନିଜ ଉପରେ କଣ୍ଟ୍ରୋଲ ରହିବନି ଫର୍ମି ନର୍ମାଲ ଫଙ୍କସନ୍ ଯେମିତିକି ଆଜ୍ ୟୁଜୁଆଲ୍ ଗୋଟେ ସେଲ୍ ସେଲ୍ ଡିଭିଜନ୍ କରିବ ସେଲ୍ର ଗ୍ରୋଥ୍ କରିବ ଯେତିକି ଲିମିଟେଡ଼ ଗ୍ରୋଥ୍ ହେବା କଥା ଯେତିକି ଦିନ ଯେମିତି ଜଷ୍ଟ ଏକ୍ସାମ୍ପଲ୍ ଗୋଟେ ଆମର RBC ରହିଲା RBC କେତେ 120 ଡେଜ୍ ଲାଇଫ୍ କରିବ ଦେନ୍ ସେଇଟା ମରିଯିବ ତ ସେଇଭଳି ଯଦି ସେଇ ସେଲ୍ର ନିଜ ଉପରେ ଗ୍ରୋଥ୍ ନ ରହିବ ସେ କ'ଣ ହେବ ଡିଭିଜନ୍ କରିଚାଲିଥିବ ବା ସେମାନଙ୍କର ଲାଇଫ୍ ଲଙ୍ଗ୍ ଅଧିକା ହେଇଯାଇପାରେ ତ ବାରମ୍ବାର ଗୋଟେ ଜାଗାରେ ଯେତେବେଳେ ଗୋଟେ ଗୋଟେ ସେଲ୍ ବାରମ୍ବାର ଡିଭିଜନ୍ କରିବେ ତ କ'ଣ ହେବ ସେଲ୍ ଉପରେ ସେଲ୍ ଗଦା ହେଇକିରି ରହିବ ତ ଅଟୋମେଟିକାଲି କ'ଣ କରିବ ନା ନିଜର କଣ୍ଟ୍ରୋଲ ବାହାରକୁ ଚାଲି ଆସିବ ହ୍ୱିଚ୍ ମେ ଲିଡ୍ ଟୁ କ୍ୟାନ୍ସର ଯିଏକି କ୍ୟାନ୍ସର କରିବାର ସମ୍ଭାବନାକୁ ଓକେ ଇନ୍ ଦ ନେକ୍ସଟ ଭିଡ଼ିଓ ଆଇ ୱିଲ୍ ସେ ଏବାଉଟ୍ ଦ ସିମ୍ପଟମ୍ସ ଆଣ୍ଡ ଟ୍ରିଟମେଣ୍ଟ ସ୍ପ୍ରେଡ଼ ଏକ୍ସେଟ୍ରା ଓକେ ଥ୍ୟାଙ୍କ ୟୁ।